ଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆର୍ଗସ୍ ସ୍ୱାଦ ଓଡ଼ିଶାର ଆଉ ଏକ ନୂଆ ଏପିସୋଡ୍ରେ ଯାହାର ପ୍ରେଜେଣ୍ଟିଂ ପାର୍ଟନର ରୁଚି ଫୁଡ୍ ଲାଇନ୍ କରଲୋ ଦୋସ୍ତି ସେହତ ସେ ଏବଂ ଭେନ୍ୟୁ ପାର୍ଟନର ହୋଟେଲ କ୍ରିଷ୍ଟାଲ କ୍ରାଉନ୍ ପଟିଆ। ଫ୍ରେଣ୍ଡସ୍, କଥାରେ ଅଛି ଅତିଥି ଦେବଭବ, ଆମ ପାଇଁ ଅତିଥି କହିଲେ ଭଗବାନ ସମାନ। ସେଇଥିଲାଗି ତ ଆମ ଦେଶରେ ଦେଶ ବିଦେଶରୁ ବହୁତ ପ୍ରକାର ଲୋକ ଆସିଥାନ୍ତି। କିଛି ଲୋକ ଆସିଲେ ଜ୍ଞାନ ପାଇଁ, କିଛି ଲୋକ ଆସିଲେ ଧନ ପାଇଁ, ଆଉ କିଛି ଲୋକ ଆସିଲେ ବ୍ୟବସାୟ କରିବା ପାଇଁ। ତେବେ ସବୁଠୁ ଅଧିକା ଲୋକ ଆସିଲେ ମସଲା ପାଇଁ। ମସଲା ତ ସାରା ୱାର୍ଲଡରେ ମିଳେ, କିନ୍ତୁ ଭାରତର ମସଲାର ନାଁ କହିଲେ କିଛି ନିଆରା। ୟାର ଯେଉଁ ଟେକ୍ସଚର, ଅରୋମା ଆଉ କ୍ୱାଲିଟି ରହିଥାଏ, ତାହା ଆପଣଙ୍କୁ କେଉଁଠାରେ ବି ମିଳେନି। ସେଇଥିଲାଗି ତ ଦେଶ ବିଦେଶରୁ ବ୍ୟବସାୟୀମାନେ ଆମ ପାଖକୁ, ଭାରତକୁ ଟାଣି ହେଇ ଆସନ୍ତି। ଆଉ ସେଇଥିପାଇଁ ତ ଆମ ଭାରତ ବର୍ଷ ମସଲାର ସବୁଠୁ ବଡ଼ ପ୍ରଡ୍ୟୁସର, କନଜ୍ୟୁମର ଏବଂ ସପ୍ଲାୟର, ଆଉ ଇଣ୍ଟରନ୍ୟାସନାଲ ମସଲା ଟ୍ରେଡ୍ର ଆରାଉଣ୍ଡ 50%ର ଅଧିକାରୀ। ଆମର ମସଲାର ଦୁନିଆ ବହୁତ ହି ରଙ୍ଗୀନ ଆଉ ଆଟ୍ରାକ୍ଟିଭ ମଧ୍ୟ। ଆଉ ଆଜିର ଆମର ଗେଷ୍ଟ ବି ଏଇ ମସଲା ସହିତ ଜଡ଼ିତ। ରଶ୍ମି ସାହୁଙ୍କ ଜନ୍ମ ଓଡ଼ିଶାର କଟକ ଜିଲ୍ଲାରେ ହେଲା। ସେ କଟକ ଏବଂ ଚେନ୍ନାଇରେ ନିଜ ପାଠପଢ଼ା ପୂରଣ କଲେ। ଅତି କମ୍ ବୟସରେ ହିଁ ରଶ୍ମି ସାହୁ ନିଜ ବାପାଙ୍କ ମସଲା ବ୍ୟବସାୟର ବଡ଼ ଦାୟିତ୍ୱରେ ବ୍ୟସ୍ତ ହୋଇଗଲେ। କିନ୍ତୁ ରଶ୍ମିଙ୍କ ଭିତରେ କିଛି ନିଜର ଏବଂ ଅନନ୍ୟ ଯୋଗଦାନ ଦେବାର ଇଚ୍ଛାଶକ୍ତି ସର୍ବଦା ଦୃଢ଼ ଥିଲା। ସର୍ବପ୍ରଥମେ ସେ ଅଭାବ ଅନାଟନ ଏବଂ ଗରିବ ମହିଳାମାନଙ୍କ ପାଇଁ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ, ଯାହାକୁ ସେ ତାଙ୍କ ଉଦ୍ୟୋଗ ସହିତ ଯୋଡ଼ି ମହିଳାମାନଙ୍କ ସଶକ୍ତିକରଣ କଲେ ଏବଂ ଏବେ ମଧ୍ୟ ଅବ୍ୟାହତ ରହିଛି। ତାପରେ ରଶ୍ମି ସାହୁ ସ୍ୱିଜରଲ୍ୟାଣ୍ଡ ଏବଂ ଜର୍ମାନୀକୁ ଯାଇ ଫ୍ରୋଜନ୍ ଫୁଡ୍ ସମ୍ବନ୍ଧୀୟ ଉଚ୍ଚ ଶିକ୍ଷା ଗ୍ରହଣ କଲେ ଏବଂ ତାଙ୍କ ପରିବାରର ଉଦ୍ୟୋଗରେ ସେ କିଛି ନୂତନ ମାର୍ଗ ଖୋଲି କମ୍ପାନୀକୁ ଆହୁରି ମଧ୍ୟ ଶିଖରକୁ ପହଞ୍ଚାଇଲେ। ରଶ୍ମି ସାହୁ ବିଶ୍ୱାସ କରନ୍ତି ଯେ କେବଳ ପରିଶ୍ରମ ଏବଂ ସମର୍ପଣ ହିଁ ଦକ୍ଷ ବ୍ୟକ୍ତିଙ୍କୁ ଗୋଟିଏ ସଫଳ ବ୍ୟକ୍ତି ବନାଇଥାଏ। Let's welcome the directors of Ruchi Food Line, Rashmi Sahu and Selina Sahu. Hello. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ଏଠି ଡାକିବା ପାଇଁ। ନାଇଁ, ଅଫକୋର୍ସ ଆମର ମଞ୍ଚ ହିଁ ଏମିତିଆ କି ଆପଣମାନେ ଏତେ ଭଲ କାମ କରୁଛନ୍ତି, ଆମେ ନ ଡାକିକି ହିଁ ରହିପାରିଲୁନି। ରୁଚିର ଏତେ ବଡ଼ କମ୍ପାନୀ, ଆପଣ ଦୁଇ ଜଣ ଡିରେକ୍ଟର୍ସ ଅଫ୍ ରୁଚି ଫୁଡ୍ ଲାଇନ୍, ବଟ୍ ୟାର ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା? ଜର୍ଣ୍ଣି ତ ଛୋଟବେଳୁ ଆମେ ଦେଖିଆସୁଛୁ, ଆଉ ମୋର ବହୁତ ମୋର ଲାଇକ୍ 12th ଷ୍ଟାଣ୍ଡାର୍ଡ଼ରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା ବାପାଙ୍କ ସାଙ୍ଗରେ। ବାପାଙ୍କ ଜର୍ଣ୍ଣି ଆମେ ଯାହା ଦେଖିଛୁ ଆଉ ବହୁତ କିଛି ଶୁଣିଛୁ ମୋ ମାଆଙ୍କ ଠୁ, ଏବେ ବି ସେମ୍ ଜିନିଷ ଅଛି। ମର୍ଣ୍ଣିଙ୍ଗ 6 o'clock ଠୁ ନାଇଟ 12 o'clock, ତ ସିଏ ଏବେ ବି ସେତିକି ଆକ୍ଟିଭଲି ତାଙ୍କର ପ୍ୟାସନ୍କୁ ଫଲୋ କରୁଛନ୍ତି। ଷ୍ଟାର୍ଟ ତ ସବୁ ଜିନିଷ ସେ 5,000 ଟଙ୍କାରୁ ଗୋଟେ ଛୋଟ ଚକି ନେଇକି ହଳଦୀ ବେସନ ଷ୍ଟାର୍ଟ କରିଥିଲେ ତାଙ୍କ ଲାଇଫ୍ରେ। ସେଇ ଚକିଟା ଏବେ ବି ଆମ କମ୍ପାନୀରେ ଅଛି, ତାକୁ ପୂଜା କରୁଛନ୍ତି। ଏବେ ଇଟ୍ସ ମୋର ଦେନ୍ 2000 crore ଇନଫ୍ରାଷ୍ଟ୍ରକ୍ଚର୍ସ ଆଣ୍ଡ ଟର୍ନ ଓଭର ଲାଇକ୍ 400 crore। ତ ଏଇସବୁ ଯେଉଁ ଜର୍ଣ୍ଣି ଲାଇକ୍ 50 years ଆମେ ଦେଖି ଆସିଛେ, ସିନ୍ସରା ଫିଲ୍ କରି ଆସିଛେ, ଆଉ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ଆମେ ଶିଖିଛେ। ବାପା ଫାର୍ଷ୍ଟ ମୋତେ ଗୋଟେ ସଜେସନ୍ ଦେଇଥିଲେ, ଗୋଟେ ରୁଚି ଫୁଡ୍ କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିଥିଲେ, ଯେଉଁଟାକି ମୋତେ ଅପରେଟ୍ କରିବା ପାଇଁ ଦେଇଥିଲେ। ଏଇଟା ସେଲ୍ଫ ହେଲ୍ପ ଗ୍ରୁପ୍, ୱୁମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ଗୋଟେ ସୋସାଇଟି ଅଣ୍ଡରରେ ଥିଲା। ତ ସେଇଥିରେ ଆମେ ଅନ୍ପ୍ରିଭିଲେଜ୍ଡ ୱୁମେନ୍ମାନଙ୍କୁ ଟ୍ରେନିଂସ୍ ଫ୍ରି ଟ୍ରେନିଂସ୍ ଦିଆହେଉଥିଲା କୁକିଂକୁ, ସେ କେମିତି ତାକୁ ପ୍ରୋଫେସନ୍ରେ କନ୍ଭର୍ଟ କରିପାରେ। ତେବେ ରୁଚି ଫୁଡ୍ ଲାଇନ୍ର ମୁଁ ଯେତିକି ଜାଣିଛି ଆଉ ଗୋଟେ ଆମର ଡିଭିଜନ୍ ବି ଅଛି ଫ୍ରୋଜେନ୍ ଫୁଡ୍ର, ଯେଉଁଟାକି ଫ୍ରୋଜେଟ୍, ଆଣ୍ଡ ଆପଣ ସେଇଟାକୁ ଲିଡ୍ କରନ୍ତି। ତ ଗୋଟେ ନୂଆ ଜିନିଷଟେ ନୂଆ ଜାଗାରେ ଷ୍ଟାର୍ଟ କରିବା ପୂର୍ବରୁ ବହୁତ ସାରା ଅବଷ୍ଟ୍ରାଗଲ୍ସ ଆସିଥିଲେ, ତ ସେଇସବୁ ଜିନିଷରେ ଆପଣ ଅବଷ୍ଟ୍ରାଗଲ୍ସକୁ କେମିତି ବାହାରିଲେ, କେମିତି ତାକୁ ଆଗକୁ ବଢ଼େଇଲେ, କ'ଣ କହିବାକୁ ଚାହିଁବେ? ଅବଷ୍ଟେକଲ୍ସ ତ ଆସିଛି ଆଉ ଆସୁଥିବ, ବଟ୍ ସେଇଟା ପାର୍ଟ ଆଣ୍ଡ ପାର୍ସଲ ଅଫ୍ ବିଜନେସ୍। ଆଉ ଏଇ ଯେଉଁ ନୂଆ ଆଇଡ଼ିଆ ଆପଣ କହୁଛନ୍ତି ଆମେ ଷ୍ଟାର୍ଟ କଲେ ରୁଚି ଅମ୍ବ୍ରେଲା ଅଣ୍ଡରରେ ଆଉ ଗୋଟେ ଡିଭିଜନ୍,
ଏଇଟା ବି ବାପାଙ୍କ ଆଇଡ଼ିଆ ଥିଲା କି ମୁଁ କିଛି ସ୍ପାଇସେସ୍ ଭର୍ମିସେଲି ଏଇସବୁ ଜିନିଷରୁ କିଛି ଡିଫରେଣ୍ଟ ଫୁଡ଼ ପ୍ରୋସେସିଂରେ ଯାଏ ତ ସେଇଟା ବି ମୁଁ ଟ୍ରାଏ କରିବା ପାଇଁ ଚେଷ୍ଟା କଲି ଆଉ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ବିକଜ୍ ଇଷ୍ଟର୍ନ ଇଣ୍ଡିଆରେ ଫ୍ରୋଜେନ୍ ଫୁଡ଼ ବୋଲି କେହି ଜାଣିନଥିଲେ ଇନ୍ 2011 ସୋ 2011ରେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ଫ୍ରୋଜେନ୍ ତ ସେଇଥିରେ ସେଇଟା ଷ୍ଟାର୍ଟ କରିବାର ମେନ୍ ଥିଲା ଆମେ ଯେଉଁ ପାସ୍ତା ବନାଉଥିଲୁ ୱି ୱାଣ୍ଟ ଟୁ ଗିଭ୍ ପିପଲ୍ ରେଡ଼ି ଟୁ ଇଟ୍ ପାସ୍ତା ତ ଫ୍ରୋଜେନ୍ ରେଡ଼ି ଟୁ ଇଟ୍ ପାସ୍ତା ଆମେ ଷ୍ଟାର୍ଟ କଲେ ଫିର୍ ସ୍ପାଇସେସ୍କୁ ଆଡ଼୍ ଅନ୍ କଲେ ଯେଉଁ ଯେଉଁ ପ୍ରଡ଼କ୍ଟ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛେ ଆମେ ତାକୁ ଡାଇରେକ୍ଟ ଲୋକଙ୍କ କତିରେ ପହଞ୍ଚେଇବା ଏତେ ସବୁ ଜିନିଷ ଭିତରେ ଆପଣମାନେ ତ ରୋଷେଇ କରନ୍ତି ହିଁ ଡେଫିନେଟଲି ବଟ୍ ଘରେ ଏମିତି ବି ହୁଏ ଆମେ ବେଳେବେଳେ ବହୁତ ସୁନ୍ଦର ଖାଇବା ବି ବନେଇ ଦିଅନ୍ତି ଏମିତି କେତେବେଳେ କ୍ୱେଶ୍ଚନ୍ ଆସିଛି କି ଆରେ ମୁଁ ଭଲ ରୋଷେଇ କରିଛି ନା ମୋ ରୁଚି ମସଲାରେ ଏଇଟା ଜାଦୁ ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଟାଇମ୍ କମ୍ ହଁ ତ ଟାଇମ୍କୁ ମ୍ୟାନେଜ୍ କରିବା ପାଇଁକି ଏଇସବୁ ମସଲା ଆମକୁ ହେଲ୍ପ କରେ ତ ନିଶ୍ଚିନ୍ତ ଭାବରେ ମସଲାଟା ଜାଦୁ ଦିଏ ଖାଇବାଟା ଟେଷ୍ଟି ବନେଇବା ପାଇଁ ମାନେ ହାତର ଜାଦୁ ମସଲାର ଜାଦୁ ଆଣ୍ଡ ଦେନ୍ ମାନେ ସବୁଠୁ ବେଷ୍ଟ ଖାଇବା ବାହାରିକି ପଳେଇ ଆସେ ଆଜି ଆମ ସହିତ ଅଛନ୍ତି ରଶ୍ମି ସାହୁ ଏବଂ ସେଲିନା ସାହୁ ଡିରେକ୍ଟର୍ସ ଅଫ୍ ରୁଚି ଫୁଡ଼ ଲାଇନ୍ ଆପଣ ଆଜି ଆମର କିଚେନ୍ରେ କ'ଣ ବନେଇକି ଯେହେତୁ ରୁଚି ଫିସ୍ ମସଲା ବହୁତ ଫେମସ୍ ତ ଆମେ ସେଇଥିରେ ଗୋଟେ ଫିସ୍ର ଯେଉଁ ଡିଶ୍ ଆମେ ସବୁବେଳେ ଘରେ ବନାଉ ସେଇଟା ବନେଇ ତ ଆମେ ମାଛ କରି ପାଇଁ ଫାର୍ଷ୍ଟ କି କ'ଣ କରିବା ଫାଷ୍ଟ ମାଛ କରିବା ପାଇଁ ଆମେ ମାଛଟାକୁ ମ୍ୟାରିନେଟ୍ କରିବା ମ୍ୟାରିନେସନ୍ ପାଇଁ ଆମକୁ ଦରକାର ହଳଦୀ ଗୁଣ୍ଡ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା ଯେଉଁଟାକି ଜେନେରାଲି ଲୁଣ ଦେଇକରି ଟିକେ ଫ୍ରାଏ କଲେ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଲୁଣ ପକେଇବା ବିନା ସୋରିଷ ତେଲରେ ମୁଁ କେବେ ବି ରୋଷେଇ କରେ ମୁଁ ଗରମ କରିଦେବି ଆପଣ ପାଇଁ ସୋରିଷ ଏବେ ମାଛଟା ଆମର ମ୍ୟାରିନେଟ୍ ଆମେ କରିଦେଲେ ଆଜ୍ଞା ଦେନ୍ ତେଲଟା ଗରମ ହେଲେ ଆମେ ମାଛଟାକୁ ଫ୍ରାଏ କରିବା ଫ୍ରାଏ ତ ଆମେ କରିବା ବଟ୍ ଯେହେତୁ ଭାଉଜ ଆଣ୍ଡ ନଣନ୍ଦ ଅଛନ୍ତି ଘରେ କେମିତି କ'ଣ କିଏ ରୋଷେଇ କରନ୍ତି ବେଶୀ ଓବିଅସ୍ଲି ମୋ ଭାଉଜ ରୋଷେଇ କରନ୍ତି ସେ ପୁରା ଘର ସମ୍ଭାଳନ୍ତି ଆଉ ମୁଁ ମୋ ଶାଶୁ ଘର ସମ୍ଭାଳନ୍ତି ବଟ୍ ଏକା ସାଙ୍ଗରେ ତ ମିଶୁଥିବେ ନା କେହି ନା କେହି ତ କିଛି ବନାଉଥିବେ ହଁ ବେଶୀ ସିଏ ବନାନ୍ତି କିନ୍ତୁ ଭଲ କୁକ୍ ସିଏ ଘରେ ତ ଏମିତି ସବୁ ହସି ମଜାକ ଚାଲୁଥାଏ କିନ୍ତୁ ଆପଣଙ୍କର ଫେଭରେଟ୍ ଫୁଡ଼ କ'ଣ ସ୍ପଣ୍ଟାନିୟସ୍ଲି ଆନ୍ସର୍ ଦେବି ମୋ ମାଆର ଖାଇବା ମୋତେ ଭଲ ଲାଗେ କାରଣ ଛୋଟବେଳୁ ଆମେ ମା ଯେଉଁ ବାପା ମସଲା ଡେଭଲପ୍ କରନ୍ତି ଆଣିକି ଫାର୍ଷ୍ଟ ମୋ ବୋଉକୁ ଦିଅନ୍ତି ସିଏ ସେଇଥିରୁ ଡିଶ୍ ବନାନ୍ତି ତ ଆମର ମସଲାଟା ଫାଇନାଲ୍ ହୁଏ ଓ ୱାଓ ସୋ ଦ୍ୟାଟ୍ ୱାଜ୍ ମାନେ କ୍ରିଟିକ୍ ହେଉଛନ୍ତି ଆପଣଙ୍କ ମା ୟେସ୍ ଏଇଟା ଆମେ ଛୋଟବେଳୁ ଦେଖି ଆସୁଛୁ ତ ବାପା ଫାର୍ଷ୍ଟ ନିଜେ ମସଲା ଡେଭଲପ୍ କରିବା ପୂର୍ବରୁ ଘରେ ଆମ ଲୋକମାନଙ୍କୁ ଟେଷ୍ଟ କରନ୍ତି ଆଉ ରେସିପି ପାଇଁ ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍ ମସଲା ହଉ ରେସିପିଜ୍ ହଉ ଯେତେ ଟ୍ରଷ୍ଟ ରହେ ନା ଆଉ କେଉଁ ଜିନିଷର ରହେ ଆଜ୍ଞା ସେଇଥିଲାଗି ରୁଚି ଏତେ ବର୍ଷରୁ ଏତେ ଆଗକୁ ବଢି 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 ଚାଲିଛି ତ ଭଲ ନା ସେଇଟା ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍ ଆପଣଙ୍କ ଘରେ ହେଉଛି ମୁଁ ମାଛଟା ଭାଜି ଦେଉଛି ସେ ଭିତରେ ରୋଷେଇବାସ ଭିତରେ ଯେମିତିକି କହିଲେ ଅଙ୍କଲ୍କୁ ତ ମାନେ ଯଦି ସେ ମସଲାସ୍ ବି ବନାଉଥିବେ ତାଙ୍କୁ ରୋଷେଇବାସ ଆସେ ବାପା କେବେ ମୁଁ ଦେଖିନି କୁକ୍ କରିବା ବଟ୍ ଟେଷ୍ଟ ଅଣ୍ଡରଷ୍ଟାଣ୍ଡ କରନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଏମିତି ନୁହେଁ ଯେ କିଛି ବି ଖାଇଦେଇକି ଯେଉଁ ଟାଇପ୍ର ବିଜନେସ୍ ଲୋକମାନେ ନର୍ମାଲି କାମ କଲାବେଳେ ସେମାନେ ଖାଇବାକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି ବାପା ଅଣ୍ଡରଷ୍ଟାଣ୍ଡ କରନ୍ତି ୟୁ ଆର୍ ଦ ଡିରେକ୍ଟର୍ସ ଅଫ୍ ରୁଚି ଫୁଡ଼ ଲାଇନ୍ ତ ଏମିତି କେବେ ହେଇଛି କି କିଛି ଜିନିଷ କ୍ଲାସ୍ ହେଇଯାଏ ବେଳେବେଳେ କିଛି ଆମେ ମାନେ ଆପଣ ଗୋଟେ ଜିନିଷଟା କହୁଥିବେ ସେ ଗୋଟେ ଜିନିଷଟା ବେଳେବେଳେ ହୁଏ ବିଜନେସ୍ରେ ଏବେ ସେମିତି କେବେ ହେଇନି ୱି ଏନ୍ଜୟ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ଏପଟେ ମାଛଟା ଭଜା ହେଉଥିବ ସେପଟେ ଆମେ ଗ୍ରେଭିଟା ଷ୍ଟାର୍ଟ କରିବା ସିଓର ସିଓର ପ୍ୟାନ୍ ବସେଇବା ପ୍ୟାନ୍ରେ ଅଏଲ୍ ନେବା ସେଇ ଆମେ ମଷ୍ଟାର୍ଡ ଅଏଲ୍ ହିଁ ୟୁଜ୍ କରିବା ଗ୍ରୀନ୍ ଚିଲି ଆଡ୍ କରିବା କଞ୍ଚା ଲଙ୍କା ଯେଉଁଟାକି ସ୍ପିଟ୍ ହେଇକି ଅଛି ଆକୁ ଓଲ୍ଟି ହେଇପାରିବା କି ଆପଣ ବି ଆପଣ ଘରେ ସାନ ନ ମୁଁ ମୋ ଘରେ ବଡ଼ ମୁଁ ବହୁତ ହି ଡୋମିନେଟିଂ ବଡ଼ ଝିଅ ମାନେ ମୋ ପୁରା ଫ୍ୟାମିଲିରେ ମୁଁ ବଡ଼ ମୋର ଗୋଟେ ସାନ ଭାଇ ଅଛି ମୁଁ ଦାସ ମାଡ଼ ହୁଏ ଆମେ ତା ଦେହରେ ଆଡ଼୍ କରିବା ହଳଦୀ ହଳଦୀ
ଆପଣଙ୍କର ଏତେ ବଡ଼ କମ୍ପାନୀ ଆକୁ ଆକୁ ବଢ଼ିଲାଣି, ମୁଁ ନିଜେ ଦେଖିଛି ଛୁଆବେଳରୁ ମାଆ ବି ୟୁଜ୍ କରନ୍ତି ନର୍ମାଲ ହଳଦୀ ଲଙ୍କା ଗୁଣ୍ଡ, ଏବେ ବହୁତ ସାରା ମସଲା ଆସିଲାଣି, ଆପଣଙ୍କର ସେଠାରେ ଫ୍ୟୁଚର ପ୍ଲାନ୍ସ କ'ଣ ରହିଛି? ସ୍ପାଇସେସ୍କୁ ଆଉ ଗୋଟେ ଅଲଗା ଲେଭେଲ୍କୁ ନେଇ ଆଗରୁ ବି ନେଇଛୁ ଏବେ ବି ନେଉଛୁ, ଲାଇକ୍ ରେଡ଼ି ମିକ୍ସେସ୍, ରେଡ଼ି ଟୁ ଇଟ୍, ଆପଣ ତାକୁ ଇମିଡ଼ିଏଟଲି ୟୁଜ୍ କରିକି କରି ବନେଇ ପାରିବା। ଯେମିତିକି ଆପଣ କହିଲେ କେତେ ସାରା ନୂଆ ନୂଆ ପ୍ରଡ଼କ୍ଟ ସହିତ ଆପଣଙ୍କର ରୁଚିରେ ଆସୁଛି, ବଟ୍ ଏଇ କରି ପାଉଡ଼ର୍କୁ ତ ମୁଁ ଛୁଆ ଦିନରୁ ଦେଖୁଛି, କିନ୍ତୁ ଆଜି ମୁଁ ଏହାକୁ ଗୋଟେ ନୂଆ ରୂପରେ ଦେଖିବାକୁ ପାଉଛି, ଜିପ୍ ଲକ୍ ସହିତ। କିଛି ବି ତରକାରୀ କରନ୍ତୁ, ୟାର ମହକ ପୁରା ଘରେ ଘରେ ହିଁ ଆସୁଥାଏ। ସେଇଥିଲାଗି ହୁଏତ କହନ୍ତି କି ରୁଚି ଫୁଡ୍ ଲାଇନ୍ କରିଲୋ ଦୋସ୍ତି ସେହତ ସେ। ମାଛଟା ତ ଆମର ହେଇଗଲାଣି ବୋଧେ? ହଁ ହେଇଗଲାଣି, ଆମେ ତାକୁ ବାହାର କରିଦେବୁ। ଓକେ, ଆଣ୍ଡ ଆମର ମସଲାରେ ଆଉ କିଛି ମସଲା ପକେଇବା? ନିଶ୍ଚିତ ଭାବରେ ଆମେ ମେନ୍ ଇନଗ୍ରିଡିଏଣ୍ଟ ଦେଇନେ, ଏଥିରେ ଆମେ କିଛି ଚପ୍ଡ ଟମାଟର ପକେଇବା, ମାଛ ମସଲା, ମାଛ ମସଲା ଯେଉଁଟାକି ଆପଣଙ୍କର ଆରୋମା ସହିତ ଆମର ସ୍ଲୋ ପ୍ରୋସେସିଂରେ ଗ୍ରାଇଣ୍ଡ ହେଉଛି, ଆରୋମାଟାକୁ ଆହୁରି ଅଧିକ ଷ୍ଟ୍ରଙ୍ଗ ବନାଇବା ପାଇଁ। ଏତେ ସୁନ୍ଦର ମସଲା ଯେଉଁଟା ଆମର ସ୍ଲୋ ଗ୍ରାଇଣ୍ଡିଂ ଟେକ୍ସଚର କହନ୍ତି, ସ୍ଲୋ ଗ୍ରାଇଣ୍ଡିଂ ମାନେ ଆପଣ ଯେଉଁଟାକୁ କୌଣସି ଗ୍ରାଇଣ୍ଡର୍ରେ ମସଲାକୁ ପେଷିଥାନ୍ତି ସେଇଟା ଆମର ଗରମ କରିଦିଏ, ତା ଆରୋମାଟା ପଳାଏ, ଆଣ୍ଡ ତା'ର ଆରୋମା ସବୁ ତା ଭିତରେ ଲକ୍ ହେଇକି ରୁହେ। ତ କହିବାକୁ ଗଲେ ରୁଚିର ଏଇଟା ହେଉଛି ବେଷ୍ଟ ସେଲର ଗୋଟେ ଫିସ୍ ମସଲା। ଏବେ ଆମେ ଏଥିରେ ରୁଚିର ଫିସ୍ ମସଲା ମାଛ ମସଲା ଆମେ ଆଡ଼୍ କରିବା। ଓକେ, ମୋତେ ଏବେ ଯେଉଁ ବାସ୍ନା ଏତେ ମସ୍ତ ଆସିଲାଣି, ବାସ୍ ମାଛ ପଡ଼ିବ, ମୁଁ ତାକୁ ଟିକେ ଖାଇବି। ତ ଆମେ ମସଲାଟା ହେଇଆସିଲାଣି, ସେଥିରେ ଆମେ ଏବେ ପାଣି ଆଡ଼୍ କରିବା। ଓକେ, ରେଗୁଲାରଲି ଓଡ଼ିଆରେ ମେନ୍ ହେଲା ଝୋଳ। ହଁ, ଝୋଳଟା ବହୁତ ଇମ୍ପୋର୍ଟାଣ୍ଟ, ଝୋଳ ନଥିଲେ ଭାତ ତଳକୁ ଯିବନି। ଆମର ତ ଝୋଳଟା ବୋଧେ ଫୁଟିଗଲା, ଫୁଟିବା ଷ୍ଟାର୍ଟ ହେଇଗଲାଣି, ତ ଫିସ୍ଟା ପକେଇ ଦେଇଥାନ୍ତେ। ନିଶ୍ଚିନ୍ତ, ଲାଲି ଚାଉଳ ଯୋଉଟା ଢିଙ୍କି ଲାଲି ଚାଉଳ ଢିଙ୍କି କୋଟା ଚାଉଳ, ହଁ ଆହୁରି ବହୁତ ହି ଭଲ ଲାଗେ ସେ କମ୍ବିନେସନ। ଯେତିକି ସମୟ ଭିତରେ ଆମେ ଧନିଆ ପତ୍ର ପକେଇକି ତାକୁ ପ୍ଲେଟିଂ କରୁଛୁ, ଆପଣମାନେ ଦେଖିଦିଅନ୍ତୁ ୟାର ଗୋଟିଏ ସୁନ୍ଦର ରିଆ। ତରକାରୀ ତିଆରି କରିବା ପାଇଁ ସର୍ବପ୍ରଥମେ 500 ଗ୍ରାମ ରୋହି ମାଛରେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଦିଅନ୍ତୁ। ଏବେ ଗୋଟିଏ ପ୍ୟାନ୍ରେ ସୋରିଷ ତେଲ ଗରମ କରନ୍ତୁ, ମ୍ୟାରିନେଟେଡ୍ ମାଛକୁ ଭାଜି ଦିଅନ୍ତୁ। ଅନ୍ୟ ଏକ ପ୍ୟାନ୍ରେ ତେଲ ଗରମ କରନ୍ତୁ, ସେଥିରେ କଟା ପିଆଜ, 2-3 କଞ୍ଚା ଲଙ୍କାକୁ ଅଳ୍ପ ଭାଜି ଦିଅନ୍ତୁ। ସେଥିରେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ, ଗୋଟିଏ ଚିମୁଟା ହଳଦୀ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଭାଜି ଦିଅନ୍ତୁ। ପରେ କଟାଯାଇଥିବା ଟମାଟୋ ଏବଂ ମାଛ ମସଲା ପକାଇ ଭଲ ଭାବେ ଘାଣ୍ଟି ଦିଅନ୍ତୁ। ପରେ ସେଥିରେ ଅଳ୍ପ ପାଣି ମିଶାଇ ତାକୁ ଫୁଟିବାକୁ ଦିଅନ୍ତୁ। ପରେ ସେଥିରେ ଭଜା ମାଛ ପକାଇ 10 ମିନିଟ୍ ପାଇଁ ପ୍ରସ୍ତୁତ ହେବାକୁ ଦିଅନ୍ତୁ। ପ୍ରସ୍ତୁତ ଫିସ୍ କରିରେ ଧନିଆ ପତ୍ର ପକାଇ ସର୍ଭ କରନ୍ତୁ। ଏବେ ଆମର ରେଡି ହେଇଯାଇଛି ମାଛ ମସଲା, ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍, ଆପଣ ଟେଷ୍ଟ କରିକି ଫିଡ଼ବ୍ୟାକ୍ ଦିଅନ୍ତୁ। ମାଛଟା ତ ଆପଣ କହିଲେ ମୋତେ ବାଛିକି ଖୁଆଇ ଦେବେ, ମୁଁ ଟିକେ ଗ୍ରେଭିଟାକୁ ଆଗ ଖାଇଦେଉଛି। ସବୁବେଳେ ହିଁ ଭଲ ଲାଗେ ସିମ୍ପଲ ଘରର ମାଛ ତରକାରୀ, ମାନେ ୟାଠୁ ଭଲ କମ୍ବିନେସନ ଯେଉଁଟାକି ଆମେ କହିଲେ ଉଷ୍ଣା ଭାତ ଆଉ ଇଏର। ଆପଣମାନଙ୍କୁ ବହୁତ ବହୁତ ସାରା ଅଭିନନ୍ଦନ, ବିକଜ୍ ରୁଚିକୁ ଏମିତି ଆଗକୁ ନେଇ ଚାଲନ୍ତୁ, ଆଣ୍ଡ ଆପଣମାନେ ତ ଆମର କଲଚର, ଆମର ମସଲା, ଆମର ଟେଷ୍ଟ ସବୁ ଜିନିଷକୁ ଆଗକୁ ନେଉଛନ୍ତି। ବହୁତ ହି ଭଲ ଲାଗିଲା ଆପଣମାନେ ଆସିଲେ ଆମ ଶୋକୁ, ଧନ୍ୟବାଦ। ଥ୍ୟାଙ୍କ ୟୁ। ଯେମିତିକି ମୁଁ ବ୍ରେକ୍ ପୂର୍ବରୁ କହିଥିଲି, ଆଜିର ସ୍ପେଶାଲ ଗେଷ୍ଟ ଆମ ସହିତ ଆସିଯାଇଛନ୍ତି, ସିଏ ହେଉଛନ୍ତି ଆମର ଭେନ୍ୟୁ ପାର୍ଟନର କ୍ରିଷ୍ଟାଲ କ୍ରାଉନର ଏକ୍ଜିକ୍ୟୁଟିଭ ଶେଫ୍, ଶେଫ୍ ରମେଶ ସିଂ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଅଲସୋ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଆମର ଶେଫ୍ ରମେଶ ହେଉଛନ୍ତି ଉତ୍ତରାଖଣ୍ଡର, ତେବେ ମୁଁ ଏଇଠୁ ତାଙ୍କ ସହିତ ହିନ୍ଦୀରେ କଥାବାର୍ତ୍ତା କରିବି। ତ ଶେଫ୍ ଆଜ୍ ଆପ୍ ମାରିଲେ କ୍ୟା ବନାନେ ବାଲେ? ଇଏ ଆପକା ଜୋ ବନା ମ୍ୟାମ୍, ଏ ଛେନା ଛେନା ଚପ୍ ହେ ମ୍ୟାମ୍, ତୋ ଉସକା ହମ ଲୋଗ ଷ୍ଟାର୍ଟିଂ କରତେ ହୈଁ। ଷ୍ଟାର୍ଟ ମେଁ ଇଏ ଛେନା ହେ, ଔର ଜୋ ଛେନା ଆପକୋ ନର୍ମାଲି ମାର୍କେଟ ମେଁ ଆଭେଲେବଲ ହୋ ଜାତା ହୈ, ମିଲ ଜାତା ହୈ। और उसके बाद इस छेने में हमको सॉल्ट वगैरह कुछ नहीं डालना है इसमें। हाँ। इसके बाद हम इसके छोटे छोटे डंपलिंग बनाएंगे इसके। ओके। वो मैं आपको दिखा देता हूँ। तो छेने को थोड़ा सा मैश वैश कुछ नहीं करना है? थोड़ा सा मैश करने के बाद इसको
वैसे फ्लैट बॉल बना के हम लोग इसको इसको डीप फ्राई मतलब शैलो फ्राई। नहीं नहीं, ये मान आपका जो पहले वाला है ये डीप फ्राई होगा, और बाकी जब हम इसमें कोटिंग लगाने के बाद, आलू की कोटिंग लगाने के बाद और इसमें पोटैटो क्रम्स के बाद, ये तब अपना शैलो फ्राई होगा। ओके, तो जैसे कि आप एक होटल में एग्जीक्यूटिव शेफ है और आपको कुछ ना कुछ नया नया क्रिएट करना ही पड़ता होगा अपने कस्टमर्स के लिए, नया वाला मेन्यू बनाता होगा, वो आप कैसे सोचते हो? मैम कभी थोड़ा लगा कि आज थोड़ा फ्री हैं तो नॉर्मली हम, मैं ये सोचता हूँ कि एक हफ्ते पहले का प्लानिंग करके अपना मेन्यू बना के रखो। जैसे अपना हमारा रेस्टोरेंट में डेली का बूफे रहता है, तो हम लोग, मैं एक हफ्ते का प्लानिंग करके रखता हूँ। फिर उसमें लगता है कि हाँ यार आज मैंने कुछ नया देखा है, आज मैंने कुछ दिमाग में कुछ नया आया है, तो उसको चेंज करके कि कैसे हम लोग इसको कुछ और बेहतर कर सकें, और जबकि उसमें कुछ और थोड़ा फ्यूजन कुछ कर सकें। गेस्ट भी कभी आते हैं तो उनसे जब बात करते हैं तो उनका भी कुछ दूसरी सिटी का एक्सपीरियंस होता है। वो लोग कभी कहीं घूमने के लिए जाते हैं, जैसे मान लो एग्जाम्पल एक गेस्ट है कि उनको लगा क्या, वो तंदूरी पाइनएप्पल को बड़ा अच्छा लगा, हम तंदूरी पाइनएप्पल बनाते हैं और उसको हम सिजवान सॉस से बना के दें तो कैसा मज़ा आएगा, तो मैं बोले इसमें ट्राई करते हैं। ट्राई किया तो अपने स्टाफ्स को, अपने अपने जीएम्स को, अपने सीईओ को मैंने टेस्ट कराया। मैंने कहा सर आप ये टेस्ट कीजिए, तो बोले यार शेफ यार तो बहुत ज़बरदस्त हो रहा है, कैसे बनाया तूने ये? मैं सर ये मैंने फ्यूजन किया है। तो इस तरीके से दिमाग में नई नई क्रिएटिविटी आती रहती है कि हाँ पे कैसे करके करना क्या, और ये चीज़ें करते हैं तो बहुत अच्छा होता है। और ऑलमोस्ट मैं जब भी देखा हूँ कि जब भी मैंने ऐसे कुछ नई क्रिएटिविटी की है वो हमेशा बहुत अच्छी हुई है। हाँ, तो आप बहुत साल से काम कर रहे हो, जैसे कि आपने बोला आप बहुत बहुत जगह पे घूम के काम कर रहे हो, बहुत सारे डिफरेंट डिफरेंट कुजीन में आपने काम किया हुआ है, बट एट लास्ट आप उड़ीसा में जब आए, हमारे यहाँ पे बोला जाए तो ओडिया कुजीन बहुत ही महत्व रखता है, तो आप क्या क्या बनाना सीख गए हो यहाँ पे? ज़्यादा नहीं, उसमें आपका एक एक दही दही बेसर फिश बनता है, आई लव दैट फिश। ओके, और सेकंड मटन, मतलब जब हाँ मटन, जब मैं इधर स्टार्टिंग में जब आया तो मैं यहाँ का मटन खाया तो क्वालिटी मतलब खुश हो गया ना, बहुत ज्यादा, बहुत ज्यादा। अब तो मैं कॉलर उठा के बोलूंगी भाई ओडिशा का मटन बेस्ट है। और ये जो छेना की हमने पैटीज बनाई थी वो अपना फ्राई होके अभी ये रेडी हो गई है अब सेकंड स्टेप के लिए। बट ये छेना में हमने नमक कुछ भी नहीं डाला हुआ, क्योंकि जो नमक होगा आपका वो हम लोग जो हम आलू का हमने जो फिलिंग्स कोटिंग बनाया है उसमें हम लोग अपना सॉल्ट, आपका सॉल्ट हो गया, लाल मिर्च पाउडर हो गया, जीरा पाउडर्स हो गया, और हल्का सा इसमें हींग पाउडर, हल्का ज़्यादा नहीं हल्का सा, वो लेके हमने इसको पूरा मिक्स करके रखा है। और इसके बाद अब आप धीरे धीरे करके इसके लिए हमको बाहर का इसका कोटिंग तैयार करना है। थोड़ा सा मुश्किल काम है कोटिंग को लगाना। ओके, पर हमको थोड़ा सा इसको ऊपर की तरफ से नीचे की तरफ से ही इसको हमको पूरा कवर करना है। हाँ, जैसे आलू, हाँ आपका आलू एक पेस्ट होके है उसको आपको ये भी करना है, और एक वे भी है हम लोग नॉर्मली पीठा बनाते हैं घर पे, उसका एक कोन बना के उसके अंदर स्टफ करके भी, जैसे हम लोग आलू पराठा बनाते हैं कुछ भी बनाते हैं, तो वैसे भी बन सकता है। उसके बाद आपका सेकंड कोटिंग होगा इसका फ्लावर का, मैदे का, मैदे में इसको हमको हल्का सा डीप करना है ये सेकंड कोट, और इसके बाद थर्ड कोट हमारा होगा इस बेसन के पतले बैटर के साथ। बैटर ज़्यादा गाढ़ा बैटर नहीं रखना है, ज़्यादा गाढ़ा बैटर आप रखोगे तो आपको जो अंदर छेने का जो फ्लेवर है वो आपको प्रॉपर तरीके से नहीं आ पाएगा। और लास्ट आपका जो कोटिंग है वो है आपका पोटैटो फ्लेक्स में। ये तो बेसन बस लगा हुआ है क्योंकि आपका पोटैटो फ्लेक्स चिपक जाए इसमें। तो हमारा तो ये पूरा कोटिंग होके रेडी हो चुका है, इसको हम लोग शैलो या डीप फ्राई करेंगे ये आपके ऊपर डिपेंड करता है कि आपको डीप फ्राई करना है तो आप इसको डीप फ्राई भी कर सकते हैं, और सैलो फ्राई इसको करना है तो आप इसको सैलो फ्राई भी कर सकते हैं, बट यहाँ पर हम जो करेंगे उसको हम सैलो फ्राई करेंगे इसको। तो ये हमारा कितना टाइम में फ्राई हो जाता है? तो 2 मिनट, क्योंकि देखिए इसमें ऑलमोस्ट चीज़ें आपकी सब डन है, आपका छेना है वो पका हुआ है, आलू है इसमें ऑलरेडी बॉयल्स हैं, जो आपका पोटैटो फ्लेक्स है उसको भी कितना आपको लगता है मतलब 10 से 15 सेकंड में आपके फ्लेक्स रेडी हो जाएंगे। जैसे कि हमारा ये छेना चॉप फ्राई हो रहा है इसको तो 1 या 2 मिनट लगेंगे, हम करेंगे इसकी प्लेटिंग, तब तक आप लोग देख लीजिए इसका एक रीकैप।
सर्वप्रथमे एक प्यान रे तेल गरम करंतु। एबे छेनार छोटो बॉल्स तैयारी करंतु एवं डीप फ्राई करंतु। वर्तमान एही बॉल्स उपरे आलू मसला जहा सिझा आलू लुणो लंका गुंड जीरा हिंग द्वारा तैयारी तहार लेयर लगाए दियंतु। एथिसह मैदा एवं बेसन पिठो और पोटाटो फ्लेक्स दे कोटिंग करंतु। प्रस्तुत बॉल्स को पुणी थरे भाजी दियंतु। वर्तमान प्रस्तुत छेना चॉप को धनिया चटनी सहित सर्व करंतु। और ये इस तरह से हमारा छेना चॉप कम्प्लीटली रेडी हो गया है। और आप इसको थोड़ा बताइए टेस्ट करके। तो मैंने तो कभी ऐसे छेना चॉप ट्राई नहीं किया हुआ है, ये मेरा पहला टाइम है, तो लेट्स सी कैसा लग रहा है। वाओ, बहुत ही अच्छा, मतलब आउटर बहुत ही ज्यादा क्रिस्पी, अंदर में छेना है, आलू है, सारा टेस्ट मतलब अलग अलग ही आ रहा है, बहुत ही सुंदर है। आप लोग भी इसको घर में ट्राई कीजिएगा, बहुत ही सुंदर रेसिपी है। एंड थैंक यू शेफ रमेश, आप हमारे लिए इतना सुंदर सा स्नैक आइटम बनाए छेना चॉप, एंड हमारे शो में आए आप, बहुत ही अच्छा लगा आपसे मिलके। तो आपण मैंने भी ट्राई करूँ तो इस सुंदर रेसिपीटी को आज आमर यही अध्यायटी सरी जाइए, किंतु आगामी अध्याय देखा हम जड़े बहुत ही स्पेशल गेस्ट को सहित जहाँ को आपण भी देखिक कहे वाह क्या खाना बनाया। तेरे रही नमस्कार।